ଏହା ସେହି ଭାରତ ନୁହେଁ ଯିଏ ଚୁପ୍ ରହୁଥିଲା, କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ ପାଶ୍ଚାତ୍ୟ ଦେଶ ମନେ କରନ୍ତି ଅନ୍ୟ ଦେଶ ସମ୍ପର୍କରେ ମନ୍ତବ୍ୟ ଦେବା ତାଙ୍କର ଅଧିକାର। ଜାତୀୟ ପତାକାର ଅବମାନନା ମାମଲାରେ ଖଲିସ୍ତାନକୁ ଦେଲେ କଡ଼ା ଚେତାବନୀ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଫୁଲ୍ ଫର୍ମରେ ଅଛନ୍ତି। ସେ ବିଭିନ୍ନ ସମୟରେ ପାଶ୍ଚାତ୍ୟ ଦେଶମାନଙ୍କୁ ଦର୍ପଣ ଦେଖାଇଥାନ୍ତି। ଏବେ ପୁଣି ଥରେ ଡକ୍ଟର ଜୟଶଙ୍କର ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ଅନ୍ୟ ଦେଶମାନଙ୍କର ଆଭ୍ୟନ୍ତରୀଣ ମାମଲାର କମେଣ୍ଟ କରିବାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ସେ ବେଙ୍ଗାଲୁରୁଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାବେଳେ ତାଙ୍କୁ ପଚରାଯାଇଥିଲା ଯେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡାଦେଶ ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରବ୍ଦ କରାଯିବା ମାମଲାରେ ଅନେକ ଦେଶ ଟିପ୍ପଣୀ କରୁଛନ୍ତି। ଏହାର ଉତ୍ତରରେ ଶ୍ରୀ ଜୟଶଙ୍କର କହିଛନ୍ତି ଯେ ବାସ୍ତବରେ ଏହା ପଛରେ ଦୁଇଟି କାରଣ ରହିଛି। ପାଶ୍ଚାତ୍ୟ ଦେଶମାନଙ୍କର ଅନ୍ୟ ଦେଶମାନଙ୍କ ଉପରେ କମେଣ୍ଟ କରିବାର ଏକ ଖରାପ ଅଭ୍ୟାସ ରହିଛି। ସେମାନେ ଭାବନ୍ତି ଯେ ଭଗବାନ ତାଙ୍କୁ ଅନ୍ୟ ଦେଶମାନଙ୍କର ଆଭ୍ୟନ୍ତରୀଣ ମାମଲାରେ ମନ୍ତବ୍ୟ ଦେବା ତାଙ୍କର ଅଧିକାର ପ୍ରଦାନ କରିଛନ୍ତି। ତେଣୁ ଏହି ପାଶ୍ଚାତ୍ୟ ଦେଶମାନଙ୍କୁ ପୁରୁଣା କଥାରୁ ଶିଖିବା ଆବଶ୍ୟକ। ଯଦି ସେମାନେ ଏପରି ନ କରିବେ, ତେବେ ଅନ୍ୟ ଦେଶମାନେ ମଧ୍ୟ ଏହି ପାଶ୍ଚାତ୍ୟ ଦେଶମାନଙ୍କ ଉପରେ କମେଣ୍ଟ କରିବା ଆରମ୍ଭ କରିଦେବେ। ଯଦି ଅନ୍ୟ ଦେଶମାନେ ଏପରି କରିବା ଆରମ୍ଭ କରନ୍ତି, ତେବେ ତାଙ୍କୁ ଆଦୌ ଭଲ ଲାଗିବ ନାହିଁ। ଏବେ ମୁଁ ଦେଖୁଛି ଯେ ଏଭଳି ହେବା ଆରମ୍ଭ ହୋଇଗଲାଣି। ସେ କହିଛନ୍ତି ଯେ ଦ୍ୱିତୀୟ କାରଣଟି ହେଲା ଆମ ଦେଶର ଲୋକମାନେ ପାଶ୍ଚାତ୍ୟ ଦେଶମାନଙ୍କୁ ମନ୍ତବ୍ୟ ଦେବାକୁ ନିମନ୍ତ୍ରଣ କରିଥାନ୍ତି। ଏଥିପାଇଁ ଅଧିକରୁ ଅଧିକ ଲୋକ କମେଣ୍ଟ କରନ୍ତି। ଆମକୁ ବିଶ୍ୱ ସାମ୍ନାରେ ଏପରି କରିବାକୁ ବନ୍ଦ କରିବାକୁ ପଡ଼ିବ ଯେ ଏଠାରେ ସମସ୍ୟା ରହିଛି। ଏହା ସହିତ ଆମେରିକା ଓ ଅନ୍ୟ ଦେଶ ସାମ୍ନାରେ ଏହା କହିବାର ଆବଶ୍ୟକତା ନାହିଁ। ସେ ଭାରତ ବିଷୟରେ ଆପଣ କାହିଁକି କିଛି କହୁନାହାନ୍ତି? ଯଦି ଆମ ଦେଶରୁ କେହି କେବେ ବିଦେଶକୁ ଯାଇ ସେଠାରେ କହିବ ଯେ ଆପଣ ଆମ ଦେଶର ସମସ୍ୟା ଉପରେ କାହିଁକି କହୁନାହାନ୍ତି, ତେବେ ଏଭଳି ସ୍ଥିତିରେ ସେମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ। ତେଣୁ ଏହି ମାମଲାରେ ସମସ୍ୟା ଦୁଇ ପ୍ରକାର ଅଛି। ଉଭୟ ସମସ୍ୟାକୁ ଠିକ୍ କରିବାର ଆବଶ୍ୟକତା ରହିଛି ବୋଲି ମୋର ମନେ ହେଉଛି। ଖଲିସ୍ତାନୀମାନଙ୍କ ଦ୍ୱାରା ବ୍ରିଟେନରେ ଭାରତୀୟ ହାଇକମିଶନରେ ଭାରତୀୟ ଜାତୀୟ ପତାକାର ଅପମାନ କରାଯିବା ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଏବେକାର ଭାରତ ଆଉ ପୁରୁଣା ଭାରତ ନୁହେଁ। ଏବେ ଭାରତୀୟ ଜାତୀୟ ପତାକାର ଅବମାନନା ମାମଲାରେ ଭାରତ ଚୁପ୍ ହୋଇ ବସିବ ନାହିଁ, ଏହାର କଡ଼ା ପ୍ରତ୍ୟୁତ୍ତର ଦିଆଯିବ ବୋଲି ସେ ସ୍ପଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।